ବିଜେଡ଼ି ପାଗଳ ହୋଇଯାଇଛି, ବିଜେଡ଼ି ପୁରା ଭୋକ ବାଉଳରେ ତାଟିଆ କାମୁଡ଼ୁଛି, ବିଜେଡ଼ିରେ ପାଗଳ ହୋଇଯାଇଛନ୍ତି, କ୍ଷମତା ପାଗଳ ସେମାନେ, କ୍ଷମତାରେ ରହି ରହିକିରି ସେମାନେ କେତେ କ'ଣ କି ପ୍ରତିକୂଳ ଅବସ୍ଥାରେ କେବେ ବିଜେଡ଼ି ଯାଇନି, ବିଜେଡ଼ି ଆସିବା ଦିନୁ ଅନୁକୂଳ ଅବସ୍ଥାରେ ଯାଇଛି, ପ୍ରତିକୂଳ ଅବସ୍ଥାରେ ଯାଇନି, ଆଗକୁ ପ୍ରତିକୂଳ ଅବସ୍ଥା ଆସୁଛି ଜାଣିଗଲେଣି ବୋଲି ସେ ଏମିତି ବାଉଳିଚାଉଳି ହେଉଛନ୍ତି ଆଉ କ'ଣ। ବିଜେଡ଼ି ତ ନେତାମାନଙ୍କ କଥା ତୁମେ ଜାଣିଛ, ସବୁ କେଡ଼େ କେଡ଼େ ନେତା ସବୁ ଅଛନ୍ତି ଆଉ। ମୋତେ ଲାଗୁଛି 2024ରେ ଡବଲ ଇଞ୍ଜିନ୍ ସରକାର ଆସିବ ଏବଂ ତା'ର ଅଳ୍ପ ଦିନ ଭିତରେ ବିଜେଡ଼ିଟା ବିଜେପିରେ ମିଶିଯିବ। ଯେଉଁ ବିଜେଡ଼ି କି ବିଜେପି ତିଆରି କରିଥିଲା ପୁଣି ତାକୁ ଡାକି ଆଣିକି ବିଜେପିରେ ମିଶାଇଦେବ। ଏଇ ଯେଉଁ କେତେ ଜଣ ଯେଉଁମାନେ ମଙ୍ଗୁଆଳ ସାହୁଛନ୍ତି ସେ ତାଙ୍କ ଘରକୁ ଯିବେ ଆଉ।